ଫୋକସ୍ ପ୍ଲସ୍ ମିଡ଼ିଆକୁ ମୋର ପ୍ରଣାମ। ମୁଁ ଝରଣା ବାରିକ। ଓଡ଼ିଶାର ଘରେ ଘରେ ଆଜି ସମସ୍ତେ ମୋ କବିତାକୁ ଶୁଣିପାରିବେ। ମୋ କବିତାର ଶୀର୍ଷକ କରୋନା। ଭାବୁଥିଲୁ କୋଡ଼ିଏଟା ଇତିହାସ ହେବ, ମହାମାରୀ କରୋନା ଛାଡ଼ି ଚାଲିଯିବ। ଭାବୁଥିଲୁ କୋଡ଼ିଏଟା ଇତିହାସ ହେବ, ମହାମାରୀ କରୋନାଟା ଛାଡ଼ି ଚାଲିଯିବ। ବସିଲାଣି ଚକାମାଡ଼ି ଆସ୍ଥାନ ପକେଇ ସପରିବାରକୁ ଧରି ଆସିଛି ପଳେଇ। ଭାରତୀୟମାନଙ୍କର ସୁଆଦ ଚାଖିଲା, ଚୀନକୁ ଫେରିବାକୁ ମନ ସେ ନ କଲା। ବାଛ ବିଚାର ରଖୁନି ସଭିଙ୍କୁ ଗ୍ରାସୁଛି, ବାଛ ବିଚାର ରଖୁନି ସଭିଙ୍କୁ ଗ୍ରାସୁଛି। ଭାଇରସଟିଏ ହୋଇ ଦେହରେ ପଶୁଛି, ଭାରି ଡର ଲାଗିଲାଣି ନାମତା ଶୁଣିଲେ, ଭାରି ଡର ଲାଗିଲାଣି ନାମତା ଶୁଣିଲେ। ତାର ଭୟ ମୁହେଁ ସବୁ ତୁଣ୍ଡିକୁ ବାନ୍ଧିଲେ। ସାନିଟାଇଜର ଧରି ସଭିଏଁ ବୁଲନ୍ତି, ଅଛୁଆଁ ଭାବରେ ରହି ପାଖରୁ ଦୂରାନ୍ତି। ଏମିତି ଏ ମହାମାରୀ କୋଉଠୁ ଆସିଲା, ପିଲାଙ୍କର ଭବିଷ୍ୟତ ନଷ୍ଟ କରିଦେଲା। ପର୍ବପର୍ବାଣି ସବୁ ତ କୁଆଡ଼େ ଗଲାଣି, ଜନ୍ମ ହୋଇଛି ତାର ମରଣ ହଉନି। ପର୍ବପର୍ବାଣି ସବୁ ତ କୁଆଡ଼େ ଗଲାଣି, ଜନ୍ମ ହୋଇଛି ତାର ମରଣ ହେଉନି। କେତେ ଆଶା ରଖିଥିଲା ସବୁ ଠିକ ଯିବ ହୋଇ, ହେବନି କରୋନା ଟୀକା ଥରେ ଗଲେ ନେଇ। ସ୍ୱପ୍ନ ଆମ ରହିଗଲା ଦିବା ସ୍ୱପ୍ନ ହୋଇ, ଏକୋଇଶ କଟିଯିବ ତାକୁ ସାଥେ ନେଇ। ମାସ୍କ ପିନ୍ଧିବା ସାନିଟାଇଜର ଲଗେଇ, ଦୂରତା ରଖିଲେ ଆମେ ଯିବ ସେ ପଳେଇ। ନମସ୍କାର। ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ ଫୋକସ ପ୍ଲସ୍।